ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ସବୁଠାରୁ ଲମ୍ବା ସେତୁ ଲୋକାର୍ପିତ। ବାଙ୍କି ବଡ଼ମ୍ବାକୁ ଯୋଡ଼ିଲା ଟି ସେତୁ। 45 କିଲୋମିଟର ଦୂରତା କମିଲା 3.5 କିଲୋମିଟର। ଯୋଗାଯୋଗ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ଓଡ଼ିଶା ସରକାର। କଟକରେ ଲୋକାର୍ପିତ ହୋଇଛି ବହୁ ଆକାଂକ୍ଷିତ ଓଡ଼ିଶାର ସବୁଠାରୁ ଲମ୍ବା ସେତୁ। ମହାନଦୀ ବିସ୍ତୀର୍ଣ୍ଣ ଜଳରାଶି ଉପରେ ଲମ୍ବିଛି ଏହି ସେତୁ। ବାଙ୍କିକୁ ସିଧାସଳଖ ବଡ଼ମ୍ବା ସହିତ ଯୋଡ଼ିଛି। ଦୁଇ ନିର୍ବାଚନ ମଣ୍ଡଳୀ ଭିତରେ 45 କିଲୋମିଟର ଦୂରତା କମିଛି। ବାଙ୍କିକୁ ବଡ଼ମ୍ବାକୁ ଯିବାକୁ ହେଲେ ଦେଢ଼ ଘଣ୍ଟା ସମୟ ଲାଗୁଥିଲା, ଏବେ ଦୂରତା କମିଲା 3.5 କିଲୋମିଟରକୁ। ସମୟ ଦେଢ଼ ଘଣ୍ଟା ବଦଳରେ 15 ମିନିଟ୍ ଲାଗିବ। ଖର୍ଚ୍ଚ ହୋଇଛି 111 କୋଟି ଟଙ୍କାର ଖର୍ଚ୍ଚ। ଉପକୃତ ହେବେ 5 ଲକ୍ଷ ଲୋକ। ମୁଖ୍ୟମନ୍ତ୍ରୀ କହିଲେ, ଆପଣମାନେ ଖୁସି ତ? ଯୋଗାଯୋଗ ଓ ପର୍ଯ୍ୟଟନ କ୍ଷେତ୍ରରେ ମାଇଲଖୁଣ୍ଟ ସାଜିବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଖବର ନମ୍ବର 2। ଆଜି ପ୍ରଚଣ୍ଡ ଶୀତ। 4 ଜିଲ୍ଲାରେ ଭୀଷଣ ଶୀତର ଲହରୀ ପ୍ରକୋପ ଦେଖାଯିବ। 4 ଜିଲ୍ଲାରେ ଭୀଷଣ ଶୀତର ଲହରୀ ଓ 17 ଜିଲ୍ଲାରେ ଶୀତର ଲହରୀ ହେବ ବୋଲି ସତର୍କ ଜାରି କରାଇଛି ପାଣିପାଗ ବିଭାଗ। ମଙ୍ଗଳବାର ଅସମ୍ଭାଳ ଶୀତ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ କନ୍ଧମାଳରେ ଅତି ଭୀଷଣ ଶୀତର ଲହରୀ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ କୁହାଯାଇଛି। 4 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ଦେବଗଡ଼ରେ ବି ଶୀତର ଲହରୀ ବଳବତ୍ତର ରହିବ। ଖବର ନମ୍ବର 3। ଗୁଟଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। 27 ଜଣ ଶ୍ରମିକ ଆହତ, 11 ଜଣ ଗୁରୁତର। ସମ୍ବଲପୁର ସହରର ଉପକଣ୍ଠରେ ଥିବା ଗୁଟଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ଏଠାକାର କାର୍ଯ୍ୟରତ 27 ଜଣ ଶ୍ରମିକ ପୋଡ଼ି ହୋଇ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ପଠାଯିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାଉରକେଲା ଆଇଜିଏମ୍କୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ କି ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏଭଳି ଉପୁଜିବା ନେଇ ଅଗ୍ନିଶମ ବିଭାଗ ତରଫରୁ ଅନୁମାନ କରାଯାଉଛି।